ଜାଣିଲୁ ତଥାପି ଆସିଥିଲି ସେ ମୋତେ ନା ମନ୍ଦିର ବସୁଛି ଦେଖିବାକୁ କ'ଣ ଏ ପାଖ ବାବା କୁଆଡ଼େ ଯିବା କହ। ଆରେ ହେ ସେ ଅକ୍ଷରଧାମ ଯିବା କି କୁଆଡ଼େ ଯେଉଁ ଅକ୍ଷର ନବୀନ ପଣ୍ଡା ଗୋଟେ ଇନାଗୁରେଟ୍ କରିଥିଲା ଲେଖା ହେଇଯିବ ଲେଖା ହେଇଯିବ ଏକ୍ଜାମ୍ର ଯାଇଥିଲେ। ଚାଲ ଏଇଟା କୋଉଠି ସେଇ ସୈନିକ ସ୍କୁଲ ପାଖରେ ଚାଲ ଚାଲ ଏଇଟା କ'ଣ ଅଛି ସେ ପଢ଼େଇ ଦିଆ ହଉ ଚାଲ। ସେଇଠି ବି ରାମ ମନ୍ଦିର ଅଛି ବୋଧେ। ରାମ ମନ୍ଦିର ସେଇଠି ରାମ ମନ୍ଦିର। ମୁଣ୍ଡ ଖରାପ ହେଇଯାଉଛି। ପଢ଼ିବା ହେ ହୋ ହୋ ଆଜି ଛାଡ଼ ତାକୁ ଛାଡ଼ିଲେ ସେ ଯିବ ଏଇଠି କରେଣ୍ଟ ଫରେଣ୍ଟ ଥିବ ଏଇଠି ହର୍ଷଇ ଦୀର୍ଘ ସିଏ କହିଲା ବାବା ସେଠି ତାକୁ ପଢେଇବାକୁ ନେଲେଣି। এইপটু সেটা উঠে যাবে এই যে এটা আছে না মণ্ডপটা ଆମର କ୍ୟାମେରାମ୍ୟାନ୍ ଏଠି ଫଟୋ ଉଠାଉଛନ୍ତି। ପାଠ ପଢ଼ି ନାହାନ୍ତି ଶିଖାଇବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ। ବର୍ତ୍ତମାନ ଆମେ ଅକ୍ଷରଧାମରୁ ପାଖାପାଖି ସବୁ ଲେଟର ଘୋଷିଦେଲୁ ଅ ଠାରୁ କ୍ଷ ପର୍ଯ୍ୟନ୍ତ ୟ ଲ ପର୍ଯ୍ୟନ୍ତ। ଆଉ ମୋ ପୁଅ ଏବେ ଅ ଦ ପର୍ଯ୍ୟନ୍ତ ଯାଇଛି। ସେ କିନ୍ତୁ ଲେଖିପାରୁନି କିଛି, ଖାଲି ଅ ଦ କହୁଛି। ଆଉ ଏଇଟା ତାକୁ ଦେଖେଇଦେଲୁ, ସେ ତାର ଯେତେବେଳେ ଫାର୍ଷ୍ଟ କ୍ଲାସ୍ ହେବ ସେ ଆସିବ ଏଇଠୁ ସବୁ ଅକ୍ଷର ଶିଖି ଯାଇକି ସାଙ୍ଗସାଥି ମାନେ ଜଣେଇବ, ଆମମାନଙ୍କୁ ବି ଜଣେଇବ, ଆଉ ପାଠ ପଢ଼ିବ। ତେଣୁ ଆମେ ବର୍ତ୍ତମାନ ଅକ୍ଷରଧାମ କମ୍ପ୍ଲିଟଲି ବୁଲି ଯାଉଛୁ। ବର୍ତ୍ତମାନ କିଛି ଖାଦ୍ୟ ଅନ୍ୱେଷଣ ପେଟ ପୂଜା ପାଇଁ ଯାଉଛୁ, ଯେହେତୁ ଆଜି ସାନର ଜନ୍ମଦିନ ଅଛି ତାଙ୍କ ତରଫରୁ। ହବ ଆଉ ନା ବଡ଼ ଆସିଗଲା ଆମର ଖାଇବା। ବାବାକୁ ଆଗ ଗୋଟେ ଦିଅ, ସିଏ ଧରିକି ଖାଉ। ଖାଇବା ପୁରା ଶେଷ। ଏଇଠି ଜଣ ଖାଇଛନ୍ତି, ଆମେ କେହି ଖାଇନୁ।
ଖାଇ ଜରି ଗ୍ଲାସରେ ପୁଣି କହିଲା ଗୋଟେ କାଟା ଖାଇ ତାର ମୁଁ ବହୁତ ମଜା ହେଇଛି ତେଣୁ ଲାଜ ସର୍ମ କଣ କରିବି ଖାଇଛି ତ ମୁଁ ଯେହେତୁ ବେଶୀ ଅଧିକ ଆଡ଼େ ତା ବେଶୀ ଆଡ଼େ ଷୋଳ ବେଶୀ ଟିକେ रहिलु फिर मिलेंगे नेक्स्ट बर्थडे में। नेक्स्ट बर्थडे